ଗଞ୍ଜାମ ଜିଲ୍ଲାରେ କରୋନା ମହାମାରୀ ହ୍ରାସ ପାଇଥିଲେ ହେଁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇନଥିବା କହିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ ସାରା ଜିଲ୍ଲାରେ ଚବିଶ ତାରିଖ ଠାରୁ ଅଗଷ୍ଟ ଏକ ତାରିଖ ପର୍ଯ୍ୟନ୍ତ ସାରା ଜିଲ୍ଲାରେ

ଆଇସିଡିଏସ୍ ସୁପରଭାଇଜର ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ ତାପରେ କୁକୁଡ଼ାଖଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା ପରିଶେଷରେ ଆଇସିଡିଏସ୍ ପକ୍ଷରୁ ସଚେତନତା ର୍ୟାଲି ବାହାରି ଗ୍ରାମ ପରିକ୍ରମା କରିବା ସହ ମହାମାରୀ କରୋନା ସଂକ୍ରମଣ ବିଷୟରେ ଲୋକଙ୍କୁ ସଚେତନତା କରାଯାଇଥିଲା ଧରାକୋଟରୁ ଅଶେଷ କୁମାର ପାତ୍ରଙ୍କ ରିପୋର୍ଟ